ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଓ ପେନ୍ସନଭୋଗୀଙ୍କର ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଇଥିବା ରନ୍ଧନ ଗ୍ୟାସ୍ର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ଇପିଏଫ୍ ନିୟମରେ ପରିବର୍ତ୍ତନ। ନ୍ୟାସନାଲ ପେନ୍ସନ ସ୍କିମ୍ ଏନ୍ପିଏସ୍ରୁ ୟୁନିଫର୍ଡ ପେନ୍ସନ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ଆଇ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲ ଶେଷ ତାରିଖ ନଭେମ୍ବର 30 ତାରିଖ ଥିଲା। ଏହାପରେ ଦାଖଲ ହୋଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ବିମାନ ଟର୍ବଲାନ୍ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମହଙ୍ଗା ହେବ। ପିଏନ୍ଜି ଓ ସିଏନ୍ଜି ବଦଳିବା ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଦୁନିଆ।